ମୁଁ ନୁହେଁ ଗୋଷ୍ଠୀର ନୁହେଁ ଭାରତର, ଉତ୍କଳରେ ଅଛି ସତ ମୋର ଘର ନୀଳାଦ୍ରି କନ୍ଦର, ନୀଳାଚଳ ନିବାସୀ ସିଏ। ତେଣୁ ନୀଳାଚଳରେ ଯାହା ତାଙ୍କ ଘରେ ଯାହା ଅଛି ସିଏ ତାହା ହିଁ ଭୋଜନ କରନ୍ତି। ଖାଲି ଦର୍ଶନ କଲେ ହେବନି, ତାଙ୍କୁ ଅନୁକରଣ କରିବାର ଅଛି। ତାଙ୍କର ନୀତି, ତାଙ୍କର ନିୟମ, ତାଙ୍କର ଚାଲି ଚଳଣି ପଦ୍ଧତି, ଖାଇବା ପିଇବା ବସିବା ଶୋଇବା, ଏ ପ୍ରତ୍ୟେକ ବସ୍ତୁରେ ଆମ ପାଖକୁ ଗୋଟେ ଗୋଟିଏ ବାର୍ତ୍ତା ରହିଛି। ରଥଯାତ୍ରାର ମହାଉତ୍ସବରେ ମହାପ୍ରଭୁଙ୍କ ମହାବାର୍ତ୍ତା, ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ଠାରୁ